ତମେ ଟପର ହବ କି ଲୁଜର ହବ ସେଇଟା ଆଜି ହିଁ ତମକୁ ଡିସାଇଡ କରିବାକୁ ପଡିବ। ଗୋଟେ କ୍ଲାସ ରେ ଗୋଟେ ଟପର ଥାଏ, ଗୋଟେ ଲୁଜର ଥାଏ। ଟପର ପାଖରେ ବି ଭଗବାନ 24 ଘଣ୍ଟା ଦେଇଛନ୍ତି, ଆଉ ସେ ଲୁଜର ପାଖରେ ବି 24 ଘଣ୍ଟା ଦେଇଛନ୍ତି। ବାସ୍ ସେ ଟପର ପିଲାଟି କଣ କରେ ନା ସେ 24 ଘଣ୍ଟାର यूज କରିଥାଏ, ଆଉ ସେ ୟୁଜର ଟି ସେ 24 ଘଣ୍ଟାର ମିସୟୁଜ କରିଥାଏ। ଆସ ଆଜି ଆମେ ସେ 24 ଘଣ୍ଟାକୁ ୟୁଜ କରିବା ଶିଖିବା। ରୁଲ ହଉଛି କଣ ନା 4S ରୁଲ। 4S ରୁଲ କୁ ଫଲୋ କରିବା, ଆଉ ଆମେ ଯଦି ଲୁଜର ଅଛୁ ବା ଆଭରେଜ ଅଛୁ ତାହେଲେ ଆମେ ବି ଟପର ହେଇପାରିବା। ତ ଦେଖ, ତ ପ୍ରଥମେ ହଉଛି 4S ରୁଲ କଣ? 4S ରୁଲ ହଉଛି ଗୋଟେ ଦିନରେ 24 ଆୱାର୍ସ ଥାଏ। 24 ଆୱାର୍ସ କୁ ସମାନ ଭାବରେ 4 ଭାଗରେ କରିଦବା, ତାକୁ ଆମେ 4S ରୁଲ କହିବା। ଠିକ ଅଛି, ଯଦି ଆମେ 24 ଘଣ୍ଟାକୁ ସମାନ 4 ଭାଗରେ କରୁଛେ 6 ଆୱାର 6 ଆୱାର 6 ଆୱାର 6 ଆୱାର, ଚାରୋଟି 6 6 ଘଣ୍ଟା ହେଇଯିବ। ତ ଏଇଟା ହଉଛି ପ୍ରଥମ ଏସ୍, ଏଇଟା ହଉଛି ସେକେଣ୍ଡ ଏସ୍, ଏଇଟା ହଉଛି ଥର୍ଡ ଏସ୍, ଏଇଟା ହଉଛି 4S। এই চারোটি এস, সে এই চারোটি এক্স যদি তুমি তম লাইফ রে ବ୍ୟବହାର କଲ ତାହେଲେ ତମେ କଣ ହେଇଯିବ ନା ଲାଇଫରେ ସକ୍ସେସଫୁଲ ହେଇଯିବ, ଲାଇଫରେ ଟପର ହେଇଯିବ। ଠିକ ଅଛି, ଦେଖ ତ ପ୍ରଥମ ଏସ୍ ହଉଛି, ଫର୍ଷ୍ଟ ଏସ୍ ହଉଛି କଣ ନା ସ୍କୁଲ। ପ୍ରଥମ 6 ଘଣ୍ଟା, ପ୍ରତ୍ୟେକ ଦିନର 24 ଘଣ୍ଟା ଭିତରୁ 6 ଘଣ୍ଟା ତମର ସ୍କୁଲରେ ବିତିବ। ସ୍କୁଲରେ ପଢିବା, ସ୍କୁଲକୁ ପ୍ରତ୍ୟେକ ଦିନ ଯିବା, ସ୍କୁଲର ହୋମୱାର୍କ ସ୍କୁଲରେ ହିଁ ସାରିବା, ସ୍କୁଲରେ ଯାହା ପଢା ହଉଛି ତାକୁ ମନ ଧ୍ୟାନ ଦେଇକି ଶୁଣିବା। ଏଇଟା ହଉଛି ଗୋଟେ ଟପରର ଖାସିୟତ। ତମକୁ ମଧ୍ୟ ଟପର ଭଳି ଏଇ କାମ କରିବାକୁ ପଡିବ। ଏବଂ ସବୁବେଳେ ମନେ ରଖ, ଆଜିକାଲି ପିଲାମାନଙ୍କର ଗୋଟିଏ ପ୍ରୋବ୍ଲେମ, ସେମାନେ ଠିକ ଟାଇମରେ ଶୋଉନାହାନ୍ତି, ଠିକ ଟାଇମରେ ଉଠୁନାହାନ୍ତି। ମନେ ରଖ, ଯଦି ତମେ ତମ ଜୀବନକୁ ସୁସ୍ଥ ସବଳ ରଖିବାକୁ ଚାହୁଁଛ, ଭଲ ପାଠ ପଢିବାକୁ ଚାହୁଁଛ, ଆଗାମୀ ଦିନରେ ଭଲ କାମ କରିବାକୁ ଚାହୁଁଛ, ତାହେଲେ ତମକୁ ମିନିମମ 6 ଘଣ୍ଟା ନିଦ ଦରକାର। ତ ସେକେଣ୍ଡ ଏସ୍ ହଉଛି ସ୍ଲିପ। ସ୍ଲିପ 6 ଆୱାର୍ସ ଏଭ୍ରି ଡେ। ପ୍ରତ୍ୟେକ ଦିନ ତମକୁ 6 ଘଣ୍ଟାରୁ ଅଧିକ ବା 6 ଘଣ୍ଟାରୁ କମ ଶୋଇବାର ଆବଶ୍ୟକତା ନାହିଁ। କେବଳ 6 ଘଣ୍ଟା ହିଁ ଶୁଅ। ଠିକ ଅଛି, ଆଉ ଗୋଟେ ହଉଛି ଥର୍ଡ ଏସ୍ ହଉଛି ଷ୍ଟଡି। ତ ଏଇ ଷ୍ଟଡି ଉପରେ ଆମେ ପଛକୁ ଆସିବା। ତାପରେ ଏସ୍ 4S ହଉଛି ସେଲ୍ଫ କେୟାର। ଏଇଟା ହଉଛି ତମର ସବୁଠାରୁ ଇମ୍ପୋର୍ଟାଣ୍ଟ। ତମେ ପାଠ ପଢ କି ନ ପଢ ସେଇଟା ପଛ କଥା, ସେଲ୍ଫ କେୟାର କର। ପ୍ରଥମେ ସକାଳୁ ଉଠିଲା ପରେ ତମେ ନିଜ ପାଇଁ ସମୟ ବାହାର କର, କିଛି ବ୍ୟାୟାମ କର, କିଛି ଯୋଗାସନ କର, ଦେହ ସୁସ୍ଥ ସବଳ ରଖ। ଠିକ ଅଛି, କିଛି ନୂଆ କଥା ଶିଖିବାକୁ ଚେଷ୍ଟା କର, କଥା କହିବା ଶିଖ, ଅଧଘଣ୍ଟା ନିଜ ପାଇଁ ଟାଇମ ଦିଅ। ଠିକ ଅଛି, ଘରକୁ ବାହାର, ଖେଳ, ଖେଳକୁଦା କର, ଖେଳିକି ଆସ, ଘରକୁ ଆସ। ସେଇ ସେଲ୍ଫ କେୟାର 6 ଘଣ୍ଟା ଭିତରେ ଖେଳିବା, ନୂଆ କଥା ଶିଖିବା, ଟିଭିରେ ନ୍ୟୁଜ ଦେଖିବା, ନ୍ୟୁଜ ପେପର ପଢିବା, ଏଥିରେ ସମୟ ବିତାଅ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, କଥା କହିବା ଶିଖ। ଅଧଘଣ୍ଟା 15 ମିନିଟ ହଉ କିଛି ସ୍ପିଚ ନିଜେ ଲେଖିକି ତାକୁ କହିବାକୁ ଚେଷ୍ଟା କର, ଅନ୍ୟମାନଙ୍କ ଆଗରେ କହିବାକୁ ଚେଷ୍ଟା କର। କାହିଁକି, ଯଦି ତମେ କଥା ନ କହିପାରିଲ, ତମେ ଯେତେ ବି ବଡ ଟପର ହେଇଥାଅ, ତମ ମାର୍କ କେବେ ବି କାମରେ ଆସିବନି ଯଦି ତମେ କଥା କହି ନ ଶିଖିଛ। ତ ସେଲ୍ଫ କେୟାର କରିସାରିବା ପରେ ଷ୍ଟଡି। ଷ୍ଟଡି ଦିନକୁ ତମର ସ୍କୁଲ ପାଠକୁ ଛାଡିଦେଲା ପରେ ଦିନକୁ 6 ଘଣ୍ଟା ମିନିମମ ପଢିବା ଦରକାର। ଠିକ ଅଛି, ତ ସେ 6 ଘଣ୍ଟା ତମେ କେମିତି ପଢିବ ନା 6 ଆୱାରକୁ ପ୍ରଥମେ 3 ଭାଗରେ ଭାଗ କର, ନା 2 ଆୱାର୍ସ 2 ଆୱାର୍ସ ଆଣ୍ଡ 2 ଆୱାର୍ସ। ପ୍ରଥମ 2 ଆୱାର୍ସ ତମେ ହୋମୱାର୍କ ପାଇଁ ଟାଇମ ଦିଅ। ଯାହା ତମର ସ୍କୁଲରେ ପାଠ ପଢା ହଉଛି, ଯାହା ବି ହୋମୱାର୍କ କରାହଉଛି, ପ୍ରଥମ କଥା ସ୍କୁଲରେ ଯଦି ତମକୁ ଟାଇମ ମିଳୁଛି ନା, ଗୋଟେ ଟପରର ଖାସିୟତ ହଉଛି କଣ ଜାଣିଛ, ସେ ସେଇ ଦିନର ପାଠ ସେଇ ଦିନ କମ୍ପ୍ଲିଟ କରିଦିଏ। ଯଦି ସ୍କୁଲରେ ତା ପାଖରେ ସମୟ ଅଛି ନା, ସେ ନ ଗପିକି ସାଙ୍ଗମାନଙ୍କ ସହିତ ହୋ ହଲ୍ଲା ନ କରିକି ସେଠି କଣ କରିବ ନା ତାର ହୋମୱାର୍କ କରିଦବ। ଠିକ ଅଛି, ଏବଂ ଘରକୁ ଆସିଲା ପରେ ଅଳ୍ପ ହୋମୱାର୍କ ଥାଏ, ସେ ହୋମୱାର୍କ ମଧ୍ୟ ସାରିଦିଏ। ତ ସବୁଦିନେ 2 ଘଣ୍ଟା ଭିତରେ ତମ ହୋମୱାର୍କ ସାରିବାକୁ ଚେଷ୍ଟା କର। ଏବଂ ସେକେଣ୍ଡ 2 ଆୱାର୍ସ ସବୁବେଳେ ଘୋଷା ପାଠ, ନିଜ ଆଡୁ। ଯଦି ସ୍କୁଲରେ କିଛି ଦିଆଯାଇ ନାହିଁ, ଟ୍ୟୁସନ କିଛି ଦିଆଯାଇ ନାହିଁ, ତମେ ନିଜ ଆଡୁ ବହି ପଢ, ରିଡ କର, ଘୋଷ। ଠିକ ଅଛି, ଏବଂ ଆଉ 2 ଘଣ୍ଟାକୁ କଣ କରିବ, ପ୍ରଥମ 1 ଆୱାର ତମେ କଣ କରିବ ନା, ଯାହା ସ୍କୁଲ ମାନଙ୍କରେ ପଢା ଯାଇଛି, ଯାହା ବି ସ୍କୁଲ ମାନଙ୍କରେ ପଢା ହେଇଛି, ତାକୁ କଣ କର, ରିଭିଜନ କରିବାକୁ ଚେଷ୍ଟା କର। ରିଭିଜନ କରିସାରିଲା ପରେ ତମ ପାଖରେ ଆଉ 1 ଆୱାର ବଳି ପଡୁଛି। ସେଇ 1 ଆୱାର ତମକୁ କଣ କରିବାକୁ ପଡିବ, ଦେଖ ଆମର ୟୁଟ୍ୟୁବ ଚ୍ୟାନେଲରେ 10ମ ପିଲାମାନଙ୍କ ପାଇଁ ସଫଳତା ବ୍ୟାଚ୍, ଯୋଉଟା କି ପୁରାପୁରି ଫ୍ରି ରହୁଛି, ଏବଂ ନବମ ପିଲାମାନଙ୍କ ପାଇଁ ନବମ ମୂଳଦୁଆ ବ୍ୟାଚ୍, ଅଷ୍ଟମ ପିଲାମାନଙ୍କ ପାଇଁ ମଧ୍ୟ ବ୍ୟାଚ୍ ଆସିବାକୁ ଯାଉଛି। ବାସ୍ ଯେହେତୁ ବହିର ଟିକେ ପରିବର୍ତ୍ତନ ଆସୁଛି, ଆମ ପାଖରେ ବହି ସବୁ କିଛି ଆସିନାହିଁ। ଯୋଉଦିନ ଆମ ପାଖରେ ବହି ସବୁ କିଛି ଆସିଯିବ, ଆମ ଟିଚର ମାନେ ଲାଗି ପଡିବେ ତମର ବ୍ୟାଚ୍ ଲଞ୍ଚ କରିବା ପାଇଁ। ଠିକ ଅଛି, ଏ ବ୍ୟାଚ୍ ରେ ତମମାନଙ୍କୁ କଣ ମିଳିବ ନା ଫ୍ରି କ୍ଲାସ ଅନ୍ ୟୁଟ୍ୟୁବ, ସବୁ କିଛି ଫ୍ରି। ବେଷ୍ଟ ଟିଚର୍ସ ମାନେ ଆସିବେ ତମମାନଙ୍କୁ ପଢେଇବାକୁ। ଫ୍ରିରେ ଇ ବୁକ୍ସ ମିଳିବ, ଫ୍ରିରେ ଟେଷ୍ଟ ପେପର ମଧ୍ୟ ମିଳିବ। ତମକୁ ବାହାରୁ କୌଣସି ଟେଷ୍ଟ ପେପର କିଣିବା ଆବଶ୍ୟକତା ନାହିଁ। ଟେଷ୍ଟ ପେପର ଆମକୁ ଏଇଠି ଫ୍ରିରେ ହିଁ ମିଳିଯିବ। ଫ୍ରି MCQ, ଫ୍ରିରେ ଏକ୍ସାମ ମଧ୍ୟ ହବ, ଫ୍ରିରେ ଟପର ମାନଙ୍କ ନୋଟ, ଯୋଉ ଟପର ମାନଙ୍କ ନୋଟ କୁ ପଢିକି ତମେ ବି ଟପର ହେଇପାରିବ। ଏବଂ ମାଇଣ୍ଡ ମ୍ୟାପ ଯେତେବେଳେ ତମକୁ ଆସିଯିବ, ତମେ ନିଜେ ବୁଝିପାରିବ ଏକ୍ସାମ ର ମାଇଣ୍ଡ ମ୍ୟାପ କେତେ ଦରକାର ହୋଇଥାଏ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି କୁବେରଙ୍କ ସିନ୍ଧୁକ। ଯୋଉ କୁବେରଙ୍କ ସିନ୍ଧୁକ ଭିତରେ ତମକୁ ଫ୍ରିରେ ଇ ବୁକ୍ସ, ଫ୍ରିରେ ଟେଷ୍ଟ ପେପର, ଫ୍ରିରେ MCQ, ଫ୍ରିରେ ମାଇଣ୍ଡ ମ୍ୟାପ, ଫ୍ରିରେ ଟପର ନୋଟ, ଫ୍ରିରେ ଏକ୍ସାମ ଓରିଏଣ୍ଟେଡ ଏକ୍ସାମ, ସବୁ ଜିନିଷ ଗୁଡା ସବୁ ତକ ଏଇ କୁବେର ସିନ୍ଧୁକ ଭିତରେ ମିଳିଯିବ।
साहित्य तुमको सर्वेश्वर सर आउ एवं इतिहास भूगोल मध्य सर्वेश्वर सर पढ़िबे मु तमर शुभम सर मैथ आउ साइंस रो बोझ को आगु नेबी ठीक सही बळे भाबरे हमर शुभश्री मैम तुमको संस्कृत पढ़िबे एवं प्रियदर्शिनी मैम जहा को हमें इंग्लिश रो क्वीन बोली कहिथौ से तुमको इंग्लिश आउ हिंदी पढ़ेइबे ठीक अछि तो डेरी कहीं करूच देख क्लास टाइमिंग केबेठु रहइबो ना आज 25 तारिख 25 मार्च ठारू सबुदिन 3टा सॉरी 5:30 बेलू तुम एक दिन ए क्लास हम और 9th क्लास पिला 27 मार्च ठारू 7:30 बेले ए दिन ए क्लास हम तो डेरी कहीं कर चैनल को सब्सक्राइब करो आउ टॉपर बन